नमस्कार यूटीवी खबर को स्वागत। एही संस्करण रहिछि ब्रह्मपुर विश्वविद्यालय 24वां समावर्तन उत्सव अनुष्ठित। वर्तमान जुगरे समस्ते परंपरा को भूली मोबाइल को अपनाइथिबा कहिले महामहिम राज्यपाल। ब्रह्मपुर मंडल कारागार परिसर रे संग्रामी शहीद लक्ष्मण नायकंक 81वां शहीद दिवस गंजाम जिला सूचना और लोकसंपर्क विभाग तरफ पालित। ब्रह्मपुर महानगर वेटनरी हॉस्पिटल रे लागे रहितवा विभिन्न समस्या नै विधानसभा रे प्रश्न करिछन्ते ब्रह्मपुर विधायक। ब्रह्मपुर महानगर रे किछि दण्डनाच रे साप खेल ठारु आरंभ करी अन्यान्य पशु पक्षी को निर्यातना आईन रे उल्लंघन नै विभिन्न महल रे उद्वेग। गंजाम वकिल संघ नवनिर्वाचित प्रतिनिधि शपथ ग्रहण उत्सव अनुष्ठित। संघर सर्वांगीन उन्नति पाई समस्त सहयोग कामना कले नूतन सभानेत्री। गोपालपुर विधायक प्रदीप पाणिग्राही पुणी थे शक्ति प्रदर्शन। विराट मोटरसाइकल पटुआर रे अंचल परिक्रमा पुष्पगुच्छ दे स्वागत। एवं ब्रह्मपुर समवाय केन्द्र बैंक लिमिटेड 77वां वार्षिक साधारण सभा अनुष्ठित। व्यवसायगत कार्यक्रम वार्षिक चिट्ठा अटकल नहीं आलोचना। एथर संपूर्ण खबर। ब्रह्मपुर विश्वविद्यालय 24वां समावर्तन उत्सव बुधवार भंजविहार परिसरस्थित विजु पटनायक ऑडिटोरियम ठारे अनुष्ठित हो जाइछि। एही अवसर में महामहिम राज्यपाल तथा विश्वविद्यालय कुलाधिपति प्रोफेसर गणेशीलाल जोगदे एही उत्सव पई समस्त को शुभकामना जणाइथिले। वर्तमान जुगरे समस्ते परंपरा को भूली मोबाइल को अपनाइथिबा से कहिथिले। मुख्य अतिथि रूपे मान्यवर जस्टिस शत्रुघ्न पूजाहारी जोगदेइथिबा बेले सम्मानित अतिथि भावे राज्य उच्च शिक्षा विभाग मुख्य शासन सचिव विष्णुपद सेठी जोगदेइथिले। कुलपति प्रोफेसर गीतांजलि दास एथरे स्वागत भाषण प्रदान करी विश्वविद्यालय 57 वर्ष मध्यरे किपरि विभिन्न शिक्षा सह अन्यान्य व्यवस्था ग्रहण कर सूचना देथिले। एही अवसर रे कुलसचिव सच्चिदानंद नायक मंच आसी नथिले। एठारे 8 जन डिलीट 2 जन डीएससी 70 जन पीएचडी उपाधि एवं 45 स्वर्ण पदक विभिन्न विषय रे छात्र छात्री मानंकु प्रदान करा जायथिला। राज्यपाल नूतन भाव निर्मित महिला छात्री निवास सांबादिकता एवं गणजोगाजोग विभाग नूतन कोठा और नूतन भाव संप्रसारित प्रशासनिक अट्टालिकार उद्घाटन करथिले। एथिरे सिंडिकेट सदस्य एकाडेमिक काउंसलर सदस्य डीन प्रोफेसर अध्यापक अधिकारी कर्मचारी और छात्र छात्री उपस्थित थिले। Dr. Dhananjay Datta. Various tests, examinations, tests. Why I told you this is a statutory function? ब्रह्मपुर मंडल कारागार परिसर रे बुधवार संग्रामी शहीद लक्ष्मण नायकंक 81वां शहीद दिवस गंजाम जिला सूचना और लोकसंपर्क विभाग तरफ पालित हो जाइछि। एथिरे जिला परिषद अध्यक्ष अंजलि स्वाई मेयर संघमित्रा दले विधायक विक्रम कुमार पंडा काजु निगम अध्यक्ष सुभाष महाराणा प्रमुख अतिथि रूपे जोग देथिले। एही अवसर रे एठारे थिबा शहीदंक प्रतिमूर्ति और स्मृति स्तंभ रे पुष्पमाल्य अर्पण करा जाइथिला। जिला सूचना और लोकसंपर्क अधिकारी रविनारायण बेहरा कारागार अधीक्षक धीरेन्द्र नाथ बारिक जेलर सत्यनारायण बेहरा उपखंड सूचना और लोकसंपर्क अधिकारी रश्मिराणी निमाका उषाराणी महापात्र समेत बहु मान्यगण्य व्यक्ति उपस्थित थिले। अमर रहे
ଆସ। ବ୍ରହ୍ମପୁର ମହାନଗରର ଭେଟେନାରୀ ହସ୍ପିଟାଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ନେଇ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ବିଧାନସଭାରେ ପ୍ରଶ୍ନ କରିଛନ୍ତି। ସେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପ୍ରଶ୍ନ କରି କହିଥିଲେ ଯେ ଏହି ହସ୍ପିଟାଲ ଦକ୍ଷିଣ ଓଡ଼ିଶାର ଏକ ବୃହତ୍ତମ ହସ୍ପିଟାଲ ହୋଇଥିଲେ ମଧ୍ୟ ଏହାର ଆବଶ୍ୟକ ଭିତ୍ତିଭୂମି ଓ କର୍ମଚାରୀ ଅଭାବ ଲାଗି ରହିଛି। ତେଣୁ ଏଠାରେ ସେଣ୍ଟ୍ରାଲ ଇନ୍ଭେଷ୍ଟିଗେସନ୍ ଲାବୋରେଟୋରୀରେ ଅଲ୍ଟ୍ରାସାଉଣ୍ଡ ଏକ୍ସରେ ଏବଂ ଅନ୍ୟାନ୍ୟ ପରୀକ୍ଷା ସକାଶେ ଆବଶ୍ୟକ ଉପକରଣ ପ୍ରଦାନ କରି ଏହି ହସ୍ପିଟାଲକୁ ଏକ ଉତ୍କୃଷ୍ଟ ହସ୍ପିଟାଲ ଭାବେ ମାନ୍ୟତା ପ୍ରଦାନ କରାଯାଉ। ଏହାର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ହସ୍ପିଟାଲର ଉନ୍ନତି ପାଇଁ ଗୃହ ନିର୍ମାଣାଧୀନ ଅଛି ଏବଂ ଏହାକୁ ଉତ୍କୃଷ୍ଟ ହସ୍ପିଟାଲରେ ପରିଣତ କରିବା ପାଇଁ ଯୋଜନା ରହିଛି। ସେହିପରି ଅନ୍ୟାନ୍ୟ ସମସ୍ୟାର ସମାଧାନ ନେଇ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଏଠାରେ ସୂଚନା ଦେଇଥିଲେ। ବ୍ରହ୍ମପୁର ମହାନଗରରେ ଚାଲିଥିବା କିଛି ଦଣ୍ଡନାଚରେ ସାପ ଖେଳଠାରୁ ଆରମ୍ଭ କରି ଅନ୍ୟାନ୍ୟ ପଶୁପକ୍ଷୀଙ୍କୁ ନିର୍ଯାତନା ଦିଆଯାଉଛି। ଏହା ଆଇନର ଉଲ୍ଲଂଘନ ବୋଲି ବିଭିନ୍ନ ମହଲରୁ ଅଭିଯୋଗ କରାଯାଇଛି। ଏଥିନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ରାଜ୍ୟ ମୁଖ୍ୟ ବନ ସଂରକ୍ଷକ ନିକଟରେ ଅଭିଯୋଗ କରାଯାଇଛି। ସେହିପରି ଏପରି ଘଟଣା ବନ ବିଭାଗର ନଜରକୁ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦକ୍ଷିଣ ଘୁମୁଷର ବନଖଣ୍ଡ ବିଭାଗ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଓକିଲ ସଂଘର ନିର୍ବାଚନ ପରେ ବୁଧବାର ନବନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ଅକ୍ଷୟ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଶପଥ ପାଠ ଉତ୍ସବ ଆୟୋଜନ କରାଯାଇଥିଲା। ଏଠାରେ ନବନିର୍ବାଚିତ ପ୍ରଥମ ମହିଳା ସଭାନେତ୍ରୀ ମିନତୀ ରଥ, ଉପସଭାପତି ଏମ୍ ଚନ୍ଦ୍ରଶେଖର, ସମ୍ପାଦକ ଶିବନାରାୟଣ ସାହୁ, ଯୁଗ୍ମ ସମ୍ପାଦକ ତାପସ କୁମାର ସାହୁଙ୍କୁ ଶପଥ ପାଠ କରାଯାଇଥିଲା। ଆଗାମୀ ଦିନରେ ସଂଘର ବିଭିନ୍ନ ସମସ୍ୟାର ସମାଧାନ ଓ କୋର୍ଟର ବିକାଶ ନେଇ କାର୍ଯ୍ୟ କରାଯିବ ବୋଲି ଏଠାରେ ନବନିର୍ବାଚିତ ପ୍ରତିନିଧିମାନେ ମତ ଦେଇଥିଲେ। ଏହି ଅବସରରେ ପୂର୍ବତନ ସଭାପତି କପିଳେଶ୍ୱର ପଟ୍ଟନାୟକ, ଉପସଭାପତି ପ୍ରକାଶ ଚନ୍ଦ୍ର ଦାସ, ସମ୍ପାଦକ ସୁଶୀଲ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଦୁର୍ଗା ପ୍ରସାଦ ରାଓଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବୁଧବାର ଗୋପାଳପୁର ଅଞ୍ଚଳରେ ପୁଣି ଥରେ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ସେ ଏଠାରେ ବହୁ ସମର୍ଥକଙ୍କ ଗହଣରେ ଅଞ୍ଚଳ ପରିକ୍ରମା କରିଥିଲେ। ଏକ ବିରାଟ ମୋଟର ସାଇକେଲ ପଟୁଆରରେ ସେ ଅଞ୍ଚଳ ପରିକ୍ରମା କରିବା ସମୟରେ ତାଙ୍କୁ ବହୁ କର୍ମକର୍ତ୍ତା ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ଏଠାରେ ବିଧାୟକ ପାଣିଗ୍ରାହୀ ରାଜ୍ୟ ନବୀନ ସରକାରଙ୍କ ସମାଲୋଚନା କରିଥିଲେ। ଏହି ଅବସରରେ ବିଜେଡି ନେତା କେ ଅନିଲ କୁମାରଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସତ୍ୟସାଇ ବାବାଙ୍କ ଏକ କାର୍ଯ୍ୟକ୍ରମରେ ବିଧାୟକ ପାଣିଗ୍ରାହୀ ଯୋଗଦେବା ଅବସରରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କ ଲିମିଟେଡ୍ର 77ତମ ବାର୍ଷିକ ସାଧାରଣ ସଭା ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ୟବସାୟଗତ କାର୍ଯ୍ୟକ୍ରମ, ବାର୍ଷିକ ଚିଠା ଅଟକଳ ନେଇ ଆଲୋଚନା କରାଯାଇଥିଲା। ରିଜର୍ଭ ବ୍ୟାଙ୍କର ଅନୁମୋଦନ ଅନୁଯାୟୀ ସମୀକ୍ଷକ ନିଯୁକ୍ତି ନେଇ ଅନୁରୂପ ଆଲୋଚନା ହୋଇଥିଲା। ସେହିପରି 2021-22 ଆର୍ଥିକ ବର୍ଷର ଲାଭାଂଶ ବଣ୍ଟନ ନିମନ୍ତେ ଅନୁମୋଦନ କରାଯାଇଥିଲା। ଏଥିରେ ସଭାପତି ଶିବରାମ ପାତ୍ର, ଉପସଭାପତି ଗୀତାଞ୍ଜଳି ପ୍ରଧାନ, ସମସ୍ତ ନିର୍ଦ୍ଦେଶକଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ସେ ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରିବେ ଏବଂ ଆମେ ସାମୂହିକ ଭାବେ ବ୍ୟାଙ୍କ ତରଫରୁ ଯାଇକିନା ବର୍ଷକୁ ଥରେ ହେଉଛି ଆମର ଜେନେରାଲ ମିଟିଂ ହେଲା। ଆପଣମାନେ ନିର୍ମାଣ କାର୍ଯ୍ୟ ପିଡବ୍ଲ୍ୟୁ ବିଭାଗ ଦ୍ୱାରା ଜାରି ରହିଛି। ଏଥିବ୍ୟତୀତ ପୁନଃସ୍ଥଳ ଶାଖାର ପୁନରାବୃତ୍ତି ବେଗୁନିଆ ଶାଖାର ନିର୍ମାଣ ପାଇଁ ଭବିଷ୍ୟତରେ ଯୋଜନା ରହିଅଛି। କର ଆପଣମାନେ ଜାଣନ୍ତି ସମବାୟ ସମିତି ଓ କୃଷି ଭିତ୍ତିକ ଉପରେ ଆଇନର ଲାଗୁ ହେଉଛି। ଚାଷୀମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ତ୍ୱରିତ ଖରିଫ 2022-1-4-2022 ଠାରୁ ଲକ୍ଷ ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣର ଆଜି ଅନ୍ଜେନେରାଲ ବଡି ଯେଉଁ ମିଟିଂ ଅଛି ମୁଁ ଆଜି ଚେୟାରମ୍ୟାନ୍।
ପୂଜ୍ୟ ପୂଜା ସମିତି ତରଫରୁ ବୁଧବାର ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ଶହୀଦ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଶହୀଦ ଲକ୍ଷ୍ମଣ ନାୟକ ପୌର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ଅବନୀ ଗୟା, ସୁଧୀର ରାଉତ, ସୁଭାଷ ଚନ୍ଦ୍ର ମିଶ୍ର, କେଦାରନାଥ ଚୌଧୁରୀ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ପ୍ରମୋଦ କୁମାର ପଣ୍ଡା, ଲିଙ୍ଗରାଜ ସାହୁ, ସାମ୍ବାଶିବା ରାଓ, ରବିରଥ, ବଂଶୀଧର ଭୂୟାଁ, ରାଜେନ୍ଦ୍ର ପଣ୍ଡା, ମାଗୁଣୀ ନାହକ ଓ ସୁରେନ୍ଦ୍ରନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ଆଇଟିଆଇ ଅନୁଷ୍ଠାନ ତରଫରୁ ବୁଧବାର ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି ସେମାନଙ୍କ ସହ ତାଙ୍କ ପରିବାର ସଦସ୍ୟମାନେ ଆଇଟିଆଇ ପରିଦର୍ଶନ କରି ଶିକ୍ଷା ବ୍ୟବସ୍ଥା ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଅଧ୍ୟକ୍ଷ ଇଞ୍ଜିନିୟର ଡକ୍ଟର ରଜତ କୁମାର ପାଣିଗ୍ରାହୀଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। ଏଠାରେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଥିବା ପାଠ୍ୟକ୍ରମ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗୋଲାପଲି ସାହିଠାରେ ବୁଧବାର ମାଗଣା ଲିଭରର ଚର୍ବି ପରୀକ୍ଷା ତଥା ଫାଇବ୍ରୋସ୍କାନ୍ ପରୀକ୍ଷା କରାଯାଇଥିଲା। ଏହି ଅବସରରେ ବରିଷ୍ଠ ଭେଷଜ ମଧୁମେହ ବିଶେଷଜ୍ଞ ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ ପରୀକ୍ଷା କରାଯିବା ପରେ ଏହି ରୋଗର କାରଣ ନିରାକରଣ ନେଇ ସଚେତନତା କରାଯାଇଥିଲା। ଏଥିରେ ପାତ୍ର ଚିକିତ୍ସାଳୟର ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ। ମେଡିକାଲ ହେଲ୍ଥକେୟାର ଗ୍ରୁପ୍ ତରଫରୁ ପ୍ରତି ରବିବାର ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ମାଗଣାରେ ଖାଦ୍ୟ ପ୍ରଦାନ କରାଯାଉଛି। ଏହି ଅବସରରେ ବହୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଖାଦ୍ୟ ପାଇ ଖୁସି ଅନୁଭବ କରୁଛନ୍ତି। ଏଥିରେ ଗ୍ରୁପ୍ ସଭାପତି ତଥା ଅର୍ବାନ୍ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ପରବିନ୍ଦର, ହରି, ପ୍ରଦୀପ, ସୁମନ, ବୁଲୁ, ଶ୍ରୁତି ଓ ସୁରେନ୍ଦ୍ରଙ୍କ ସମେତ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ସହଯୋଗ କରିଥିଲେ। ଭୁବନେଶ୍ୱର ଜୟଦେବ ଭବନଠାରେ ଓଡ଼ିଶା ସାମ୍ବାଦିକ ସଂଗଠନ ତଥା ଓଜାର ସପ୍ତମ ବାର୍ଷିକ ଉତ୍ସବ ମୁଖ୍ୟ ଉପଦେଷ୍ଟା ଡକ୍ଟର ସତ୍ୟ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ରୂପେ ପ୍ରାକ୍ତନ ବିଚାରପତି ରତିକାନ୍ତ ମହାପାତ୍ର, ମୁଖ୍ୟ ଅତିଥି ରୂପେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଶ୍ରୀବତ୍ସ ଦଳେଇ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ଡକ୍ଟର ଆଲୋକ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ସମାଜସେବିକା ସମ୍ପତି ମୋଡ଼ା ଏବଂ ଅନ୍ୟତମ ସମାଜସେବିକା ଶ୍ରଦ୍ଧାଞ୍ଜଳି ରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ବହୁ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁରର ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ, ସମାଜସେବିକା ଦେବଜାନୀ ଷଡ଼ଙ୍ଗୀ, ଅନନ୍ତ ପ୍ରଧାନ, ଶିବନାରାୟଣ ପଣ୍ଡା, ବନ୍ଦିତା ସାହୁ, ବନିତା ବେହେରା ପ୍ରମୁଖଙ୍କୁ ସଂଗଠନ ପକ୍ଷରୁ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ପ୍ରସନ୍ନ କୁମାର ଦାସ ଏଠାରେ ବିବରଣୀ ପାଠ କରିଥିବା ବେଳେ ସଭାପତି ଅନଙ୍ଗ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବର୍ତ୍ତମାନ ସୁଶାନ୍ତ କୁମାର ମଲ୍ଲିକ ମହୋଦୟ ସମ୍ପର୍କିତ ହେଉଛନ୍ତି। ଜମି ଉଚ୍ଚ ଗ୍ରହଣ କରିକି ରହିବା ନହେଲେ ରିପୋର୍ଟ କରି
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 24ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ବର୍ତ୍ତମାନ ଯୁଗରେ ସମସ୍ତେ ପରମ୍ପରାକୁ ଭୁଲି ମୋବାଇଲକୁ ଆପଣାଇଥିବା କହିଲେ ମହାମହିମ ରାଜ୍ୟପାଳ। ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ 81ତମ ଶହୀଦ ଦିବସ ଗଞ୍ଜାମ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ପାଳିତ। ବ୍ରହ୍ମପୁର ମହାନଗରର ଭେଟେନାରୀ ହସ୍ପିଟାଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ନେଇ ବିଧାନସଭାରେ ପ୍ରଶ୍ନ କରିଛନ୍ତି ବ୍ରହ୍ମପୁର ବିଧାୟକ। ବ୍ରହ୍ମପୁର ମହାନଗରରେ କିଛି ଦଣ୍ଡନାଚରେ ସାପ ଖେଳଠାରୁ ଆରମ୍ଭ କରି ଅନ୍ୟାନ୍ୟ ପଶୁପକ୍ଷୀଙ୍କୁ ନିର୍ଯାତନା ଆଇନର ଉଲ୍ଲଂଘନ ନେଇ ବିଭିନ୍ନ ମହଲରେ ଉଦ୍ବେଗ। ଗଞ୍ଜାମ ଓକିଲ ସଂଘ ନବନିର୍ବାଚିତ ପ୍ରତିନିଧିଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। ସଂଘର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତଙ୍କ ସହଯୋଗ କାମନା କଲେ ନୂତନ ସଭାନେତ୍ରୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପୁଣି ଥରେ ଶକ୍ତି ପ୍ରଦର୍ଶନ। ବିରାଟ ମୋଟର ସାଇକେଲ ପଟୁଆରରେ ଅଞ୍ଚଳ ପରିକ୍ରମା, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ। ଏବଂ ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କ ଲିମିଟେଡ୍ର 77ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ବ୍ୟବସାୟଗତ କାର୍ଯ୍ୟକ୍ରମ ବାର୍ଷିକ ଚିଠା ଅଟକଳ ନେଇ ଆଲୋଚନା। ଏବିପି ଖବରକୁ ବର୍ତ୍ତମାନ ପାଇଁ ରଖୁଛୁ। ନମସ୍କାର।